କିଛି ଜରୁରୀ କଥା। ଅଧିକ ସମୟ ଧରି ଏସିରେ ଶୋଇଲେ ମୋଟା ହୋଇଥାନ୍ତି। ଶନି ଦଶା ପଡ଼ିଥିଲେ ଗାଈକୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷକୁ ରଖନ୍ତୁ ନାହିଁ। ମାଟି ସୁରେଇରେ ପାଣି ରଖି ତାକୁ ଘରର ପୂର୍ବ କୋଣରେ ରଖିଲେ ସମସ୍ୟା ଦୂର ହୁଏ। 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ ମନୋକାମନା ପୂରଣ ହୋଇଥାଏ। ପୁରୁଷ ହୁଅନ୍ତୁ କି ମହିଳା, କେବେ ବେକ ଖାଲି ରଖନ୍ତୁ ନାହିଁ। ପ୍ରତିଦିନ ସକାଳେ 2ଟି ଲିମ୍ବ ପତ୍ର ଖାଇଲେ ମୁହଁରେ ଦାଗ ଲିଭିବା ସହିତ ତ୍ୱଚାରେ ଚମକ ଆସିଥାଏ। ଦିନରେ ଅଧିକାଂଶ ସମୟ ଚୁପ୍ ରହିଲେ ମଙ୍ଗଳ ହୋଇଥାଏ। ପିତୃପୁରୁଷଙ୍କ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କି ଅନ୍ୟ ଘରେ ଖାଆନ୍ତୁ ନାହିଁ। ଭୂମି ଉପରେ ଆସନ ପକାଇ ବସିକି ଖାଇଲେ ମଙ୍ଗଳ ହୋଇଥାଏ।